ইরি ভাই সকাল সকাল ঝাড়ু করলানি গো বাপ কি কি কইলা লো মা ঘর ঘর ঝাড়ু করিয়াকু হ্যাঁ কিଏ କିଏ ମାମା କହିଲା ହଉ ହଉ ତୁ କଣ୍ଟିନ୍ୟୁ କର ଝାଡ଼ୁ କର କରୁନୁ କର ହଁ ହଁ ବାପରେ ବାପ ଦି ହାତରେ ଭଲ ସେ ଧର ହଁ ବାପ ହଁ ଓ ବାପ ହଁ ମଳିଆ ସବୁ ସଫା ହେଇଗଲା ଆଉ ହଁ ହଁ ଏ ଘର ଘର ଆଗକୁ ଟିକେ ଯା ନାଇଁ ନାଇଁ ତୁ ତୋର ଯୋଉଠି କରୁଛୁ କର ହଁ ଭାଇ ଆଉ କେହି କିଛି କାମ କରନି ସବୁ କାମ ତ କରିଦବ ଇଏ ହଁ